ବର୍ଷା ପାଗରେ ମୋର ଇଚ୍ଛା ହୁଏ ଭୟଙ୍କର ଭୟଙ୍କର କିଛି ବଦମାସ କରିବା ପାଇଁ। ହରି ବୋଲ, ୱେଲକମ୍ ମାଇ ମିନି ବ୍ଲଗ ଯାହାର ନାଁ ଅଛି ଲିପ୍ସା ବ୍ଲଗ। କାହା ବାଡିରୁ ଚୋରି କରିବା ଆଉ ଚୋରି କରି ସାଇଲା ପରେ ଯୋଉ ବହେ ଗାଳି ଶୁଣିବା, ବର୍ଷାରେ ଯୋଉ ଭିଜିକି ମା ପାଖରୁ ବହେ ଗାଳି ଶୁଣିବା। ହଉ ଛାଡ, ମୋ ପେଟ ପାଇଁ କିଛି ଚିନ୍ତା ତ କରିବା। ନଡିଆ କୁରା ସିନା ମତେ ଆସିନି, ମୁଣ୍ଡି ଖାଲି ଦେଖେ। ଆମ ବାଡିରେ ବାଲି ଛତୁ ଫୁଟିଥିଲା। ଏଇ ଛତୁଟା କୋଉ କୋଉ ଜାଗାରୁ କଣ କୁହାଯାଏ ମୁଁ ତ ଜାଣିନି, ଆମର କିନ୍ତୁ କୁହାଯାଏ ବାଲି ଛତୁ। ତାକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି, ତେଲ ପକେଇ ପିଆଜଟାକୁ ସନ୍ତୁଳି ଦେଲି। ତାପରେ ମୁଁ କ୍ୟାମେରାରେ ଟିକେ ମୁଖ ଦର୍ଶନ କରିଦେଲି, କାହିଁକି ନା ମୁଁ କରୁଛି ବୋଲି ଜାଣିବେ କେମିତି। ପିଆଜଟା ସନ୍ତୁଳି ସାଇଲା ପରେ ମୁଁ ଛତୁଟାକୁ ଭଲ ଭାବରେ ଛାଡ଼ିଦେଲି। ହଳଦୀ ଲୁଣ ପକେଇକି ତାକୁ ଟିକେ ଭଲ ଭାବରେ ଟିକେ ସନ୍ତୁଳି ଦେଲି। ମୁଁ ଏଠି ହଳଦୀ ଲଙ୍କା ଖଟା ପାଣି ଗୋଳେଇକି ରଖିଥିଲି, ତାପରେ ଛତୁରେ ମୁଁ ଛାଡ଼ିଦେଲି। 5 ମିନିଟ୍ ତାକୁ ଟିକେ ଛାଡ଼ିଦେବେ। ତାପରେ ଝୋଳଟା ଟିକେ ମରିଗଲେ ସୁଖା ସୁଖା ହେଇଗଲେ ପୁରା ରେଡି ହେଇଗଲା ଆମର ବାଲି ଛତୁ। ଏମିତି ତ ଆମେ କରି ଖାଉ। ରହିଲୁ, ଟାଟା।